नमस्कार दर्शक न्यूज 27 ओडिशा चैनल को आपण मानको स्वागत करूछि मु स्वप्ना देखंतो पुरी जिला खबर मुख्य चिकित्सा अधिकारी ओ बीपीओ को कथारे तालमेल नाही पुरी कोविड 19 नो संक्रामित रोग बढ़ी बारे लागिछि। राज्य सरकार जिला प्रशासन द्वारा संक्रमित रोग को एड़ाइबा पई विभिन्न प्रकार पदक्षेप नेउतबा बळे संक्रमित रोग पुरी शहर ओ मंगलपुर गोष्ठी स्वास्थ्य केंद्र अंचल रे संक्रमित रोग 952 रु ऊर्ध होइथिबा डाक्टर मुख्य अधिकारी विनय कुमार पंडा आम्भ प्रतिनिधि को कहिछंती। यहा व्यतीत स्वास्थ्य विभाग तरफ ब्लॉक अधीन रे थिबा आशाकर्मी मानकु संक्रमित रोगर निराकरण पई ग्रामांचल मानकर रे सचेतनता पई सरकारी अनुदान रो 5000 अर्थ मिलिछि। यहा व्यतीत आशाकर्मी माने अंचल रे बुली घर घर सर्वे करी थंडा ज्वर होइतिबा परिवार रिपोर्ट प्रदान करिबे। यहा बाद मध्य आंबो गोष्ठी स्वास्थ्य केंद्र अंचल रो सरकारी रिपोर्ट अनुसार 10 जन रो ऊर्ध मृत्युबरण करितिबा समय रे बेसरकारी रे केते मृत्यु होइछंती ताहा आम दृष्टि को आसी नाही। बीपीओ विजयलक्ष्मी साहू कहते कोविड 19 रो ग्रामांचल रे सचेतनता पई आंभ गोष्ठी स्वास्थ्य केंद्र तरफ सरकारी सहायता आशाकर्मी मानको अवेयरनेस प्रोग्राम पई 1000 टंका देछु। आशाकर्मी माने एई अर्थ सरकारी गाइडलाइन अनुसार कार्य करबे। आसंत सुनिबा मुख्य चिकित्सा अधिकारी डाक्टर विनय कुमार पंडा ओ बीपीओ विजयलक्ष्मी साहू कोन कहिछंती आंभ प्रतिनिधि को ডক্টর মিনবরা কন্যা গোষ্ঠী গোষ্ঠী জনস্বাস্থ্য অধিকারী মঙ্গলপুর আপনার কত বর্ষ হল এটি রহলে পাখাখি 2 বর্ষ পাখাখি রহলে স্যার বর্তমানে কোভিড পিরিয়ড সরকার বিভিন্ন প্রকার পদক্ষেপ লোক কমিটি স্বাস্থ্য তাঁর ভালো রো এবং কিন্তু ভালরে রুহত এবং সেপাই জেলা প্রশাসন বহুত পদক্ষেপ গ্রহণ করছে যেমি কোভিড সেমানকু নহব সেপাই বহুত প্রকার প্রয়াস জারি রাখি এই সময় আপনার জেলার আপনার ব্লক মঙ্গলপুর গোষ্ঠী স্বাস্থ্য কেন্দ্রর অধিকারী অ পরীক্ষা করতে মঙ্গলপুর গোষ্ঠী স্বাস্থ্য কেন্দ্রে বর্তমান পজিটিভ সংখ্যা অধিক টিকে রয়েছে মঙ্গলপুর গোষ্ঠী স্বাস্থ্য কেন্দ্রে অধিক পজিটিভ রয়েছে আগুকু কিপর ইয়ে করবে আপনার অধিকারী হিসাবে যে আপনার আগু কম এই পজিটিভ কমে কমাইব প্রয়াস জারি রাখছেন আমার গোটি হল স্বাস্থ্য সচেতনতা যেটা সাধারণত সব চালছে সেমি বর্তমান কোভিড আমার স্বাস্থ্য সচেতনতা যে সরকার যে পদক্ষেপ নিচ্ছেন স্বাস্থ্য সচেতনতার তাকে আমি আশা মানে তৃণমূল স্তরর আমি আরম্ভ করেছি এটা আর বর্ষ মধ্যে চালিছিল এবং প্রতিযোগিতা কমি গেলে সেটা ধীমে যাইছিল বর্তমানে পুঁ জোর চালা তেমন আশা মানুষ সব দিয়েছে তাকে সব ট্রেনিং সব দিয়েছে যে সে গোষ্ঠী স্তরের সত্য ধরা ধরা বুলিকি সর্বে করবে কেউ মানক সব লক্ষণ অছি কোভিড লক্ষণ তন্তি দরজা হওয়া এবং কতটা ঝগড়া সে মধ্যে বি সে লক্ষণ সব দেখলে সে পরীক্ষা করা সাগর সব করে সাহায্য সে পরামর্শ দেবে সে আসি আমার দুইটা সেক্টর প্রতিদিন দুই দুইটা টিম যাই পরীক্ষা করছেন সেটি আসিকি সে পরীক্ষা যে পজিটিভ বাহারা তাকে আমি সাগে সাগে তাঁর যে ফোন নম্বর দিয়ে থাকি সেটি আমি তাকে সূচনা দিয়ে দেছু স্যার বর্তমানে আপনার সিএসসি সেন্টারে বর্তমানে কত প্রজেক্ট সংখ্যা কত অদ্যাবধি হয়েছে অদ্যাবধি মানে আজকের তারিখ পর্যন্ত আমার 952 হচ্ছে পজিটিভ সংখ্যা এগারো হচ্ছে ডেথ
ସରକାରୀ ହିସାବରେ ବର୍ତ୍ତମାନ ଆପଣ ଆଶା ମାନେ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ ଯେଉଁ ଆଶା ମାନେ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁନି ଯାହାଦ୍ୱାରା କି ଆପଣ ଅଛନ୍ତି ଇନଚାର୍ଜ କିନ୍ତୁ ଆଶା ମାନେ ଅଞ୍ଚଳରେ କାମ କରୁଛନ୍ତି ତେଣୁ ସେମାନଙ୍କୁ ଆପଣ ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି ଯାହାଦ୍ୱାରା କି ଆଶା ମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଙ୍ଗେ ଅନ୍ୟ ମାନେ ଅଞ୍ଚଳର ଲୋକଙ୍କର ସୁବିଧା କେମିତି ହେବ ଏବଂ ଯେମିତି କୋଭିଡ଼ରୁ ସେ ମୁକ୍ତି ପାଇବେ ସଂକ୍ରାମକ ରୋଗରୁ ମୁକ୍ତି ପାଇବେ ସେଥିପାଇଁ କ'ଣ ଆପଣ ତାଙ୍କୁ ଇଏ ସୂଚନା ଦେଇଛନ୍ତି ଆମର ଏଇ ଯେଉଁ ବର୍ତ୍ତମାନ କୋଭିଡ଼ ପଜିଟିଭ୍ ହେଲା କିମ୍ବା ଯେତେବେଳେ ଯାହା ହେଉଛି ସେହି ସମୟରେ ମଧ୍ୟ ଆମର ପୁରୁଣା କାର୍ଯ୍ୟକ୍ରମ ସବୁ ଚାଲିରହିଛି ତେଣୁ ଟୀକାକରଣ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ମମତା ଦିବସରେ ଯେଉଁ ଯାହା ସବୁ କରିଯାଇଥିଲା ଟେଷ୍ଟ ପରୀକ୍ଷା କରିଯାଇଥିଲା ଏବଂ ଗର୍ଭବତୀ ଭଳିଆ ସବୁ ଯାହା ଚେକିଂ କରିଯାଇଥିଲା ସେସବୁ କାମ ମଧ୍ୟ ଚାଲିଛି ତେଣୁ ଆମର ଏଏନ୍ଏମ୍ ଦିଦିମାନେ ଏବଂ ଆଶାମାନେ ସେମାନେ ସାଧାରଣତଃ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିକିରି ମ୍ୟାଡ଼ାମ୍ ଆପଣଙ୍କର ଟିକିଏ ପରିଚୟ ଦେବେ କି ଆପଣ କେଉଁ ପଦବୀରେ ଅଛନ୍ତି ଆପଣଙ୍କ ନାମଟା କ'ଣ ମୋ ନାଁ ବିଜୟଲକ୍ଷ୍ମୀ ସାହୁ ମୁଁ ଅଛି ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର୍ ସିଏସି ମଙ୍ଗଳପୁରରେ ଆଉ ମୋର କାମ ହେଲା ସବୁ ପ୍ରକାର ହେଲ୍ଥର ପ୍ରୋଗ୍ରାମ୍ ବିଷୟରେ ତଦାରଖ କରିବା ଆଉ ହେଲ୍ଥର ଯେତେ ପ୍ରୋଗ୍ରାମ୍ ରହିବ ତା'ର ସୁଚାରୁ ରୂପେ ମାନେ ପାଳନ କରିବା ମ୍ୟାଡ଼ାମ୍ ଆପଣ ଏଠି କେତେ ବର୍ଷ ହେଲା ଜଏନ୍ କଲେ ମୁଁ ଏବେ 2.5 ବର୍ଷ ହେବ ଜଏନ୍ କଲି ଜୁନ୍ 2019 ମୁଁ ସେଇଠି ଜଏନ୍ କଲି ଆଗରୁ କେଉଁ ସିଏସି ସେଣ୍ଟର୍ ଥିଲା ସିଏସି ଚନ୍ଦନପୁରରେ ଥିଲି ଟୋଟାଲ 10 ବର୍ଷ ମୁଁ ସେଇଠି ରହିଲା ପରେ ଏଇଠି ଆସିକି ଜୁନ୍ 2019 ଟ୍ରାନ୍ସଫର୍ ହେଇକି ଏଠି ଆସି ଜଏନ୍ କରିଛି ମ୍ୟାଡ଼ାମ୍ ଆପଣ କହୁଛନ୍ତି ଯେ ମୁଁ ବିପି ଅଛି ବୋଲି ଆପଣ କହୁଛନ୍ତି ବ୍ଲକ୍ ପ୍ରୋଜେକ୍ଟ କହୁଛନ୍ତି ଯେ ଆପଣ ବର୍ତ୍ତମାନ କୋଭିଡ଼ ପିରିୟଡ଼ ସଂକ୍ରାମକ ରୋଗ ଆପଣଙ୍କର ଇନଚାର୍ଜ କହିବା କଥା ସିଏସି ସେଣ୍ଟର ଇନଚାର୍ଜ କହିବା କଥା ସଂକ୍ରାମକ ରୋଗ ଏତେ ବଢ଼ିଛି ଆପଣ ବିପିଓ ମୁଖ୍ୟ ଅଛନ୍ତି ଆଶାମାନେ ମଧ୍ୟ ଆପଣଙ୍କ ଅଞ୍ଚଳରେ କାମ କରୁଛନ୍ତି କାମ କରିବା ଭିତରେ ଆପଣ ମଧ୍ୟ ନିଶ୍ଚୟ ରିପୋର୍ଟ ପାଉଥିବେ ଯେ ଏଠି ସଂକ୍ରାମକ ରୋଗ ବଢ଼ିବା ଭିତରେ କେତେ ବଢ଼ିଛି ଏବଂ ଆଶାମାନଙ୍କୁ ସେଥିପ୍ରତି କ'ଣ ଆପଣ ସୂଚନା ଦେଇଛନ୍ତି ଯାହାଦ୍ୱାରା କି ସେ ଅଞ୍ଚଳମାନଙ୍କରେ ସେମାନଙ୍କ ପ୍ରତି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରଖିବା ସହିତ ନିଜର ଆଶାକର୍ମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ କିପରି ରହିବ କ'ଣ ଆପଣ ତାଙ୍କୁ ବାର୍ତ୍ତା ଦେଇଛନ୍ତି ହଁ ଆମର ସିଏସି ମଙ୍ଗଳପୁର ବ୍ଲକ ମାନେ ପିପିଲି ବ୍ଲକରେ ଟୋଟାଲ 158 ଆଶା ଅଛନ୍ତି 158 ଆଶାକୁ ଆମେ ଟାଇମ୍ ଟୁ ଟାଇମ୍ ଓରିଏଣ୍ଟ କରାଯାଉଛି ଯେ ଯଦି ପଜିଟିଭ କିଛି ବାହାରୁଛନ୍ତି ଆମର ଏରିଆରୁ ତ ସିଏ ଯାଇକି ତାଙ୍କର ତାଙ୍କ ସହିତ ମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇକି ରହିବେ ତାଙ୍କର ଭଲମନ୍ଦ ବୁଝିବେ ତାଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଲେ ଆମର ଆର୍ଆର୍ଟି ଟିମ୍ ଅଛନ୍ତି ଆର୍ଆର୍ଟି ଟିମ୍ ଯାଇକିରି ପ୍ରତ୍ୟେକ କେସ୍ରେ ମେଡ଼ିସିନ୍ ପ୍ୟାକେଟ୍ ଦେଇକି ଆସୁଛନ୍ତି ଆଉ ଆଶାମାନଙ୍କୁ ବି କୁହାଯାଇଛି ଯେ ଆଶାମାନେ ତାଙ୍କର ମାନେ ତାଙ୍କ ସହିତ ଜଡ଼ିତ ରହିବେ ଟାଇମ୍ ଟୁ ଟାଇମ୍ ତାଙ୍କର ହେଲ୍ଥ ବିଷୟରେ ବା ସ୍ୱାସ୍ଥ୍ୟ ଧ୍ୟାନ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଆଉ ଯାହା ତାଙ୍କର ସ୍ୱାସ୍ଥ୍ୟରେ କିଛି ଯଦି ଅବନତି ଘଟୁଛି ତ ଆମକୁ ସାଙ୍ଗେ ସାଙ୍ଗେ ଜଣାଇଲେ ଆମେ ଆମର ସିସିସିକୁ ତାଙ୍କୁ ଟ୍ରାନ୍ସଫର୍ କରୁଛୁ ଆଉ ଯେଉଁ ଆମର ଯେଉଁ ସଂକ୍ରମଣ ବଢ଼ି ଚାଲିଛି ଆମେ ଆଶାମାନଙ୍କୁ ଏହା ସଚେତନ କରାଉଛୁ ଯେ ତ ଯେଉଁମାନେ ସଂକ୍ରମଣରେ ଅଲରେଡ଼ି ଆଫେକ୍ଟେଡ଼ ହେଇକି ଅଛନ୍ତି ତ ସେମାନଙ୍କୁ ସେମାନେ କହିବେ ଯେ ସଙ୍ଗରୋଧରେ ରୁହନ୍ତୁ ବାହାରେ ବୁଲାବୁଲି କରନ୍ତୁ ନାହିଁ ବାହାରେ ବୁଲିଲେ ଏହି ସଂକ୍ରାମକ ରୋଗଟା ଆହୁରି ବ୍ୟାପିପାରେ ତ ମାସ୍କ ସବୁବେଳେ ପିନ୍ଧିବେ ଗାଁ କଲ୍ୟାଣ ସମିତିକୁ ବି ଆମକୁ କୁହାଯାଇଛି ଗାଁ କଲ୍ୟାଣ ସମିତିକୁ ବି ଆର ବର୍ଷ ମ୍ୟାଡ଼ାମ୍ କେତେ ଟଙ୍କା ବର୍ତ୍ତମାନ ଆପଣ ଆଶାମାନଙ୍କୁ ଦେଇଛନ୍ତି କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କରିବା ପାଇଁ ସଂକ୍ରାମକ ରୋଗ ଯେଉଁଠି ବଢ଼ୁଛି ଅଞ୍ଚଳମାନଙ୍କରେ ବଢ଼ୁଛି ସେଠି ବର୍ତ୍ତମାନ ଏଇ ସବୁ କାର୍ଯ୍ୟକ୍ରମ ପାଇଁ ସଚେତନା କରିବା ପାଇଁ ଆଶାମାନଙ୍କୁ କେତେ ଟଙ୍କା ଦେଇଛନ୍ତି ଏବଂ ସେ କେଉଁ କ'ଣ କାମ କରିବେ କଲେଣି ଆଶାମାନଙ୍କୁ ଆର ବର୍ଷ ଯେତେବେଳେ ଆମର କରୋନାର ଏଇଭଳି ସଂକ୍ରମଣ ହୋଇଥିଲା ପ୍ରତ୍ୟେକ ମାସରେ ତାଙ୍କୁ 1000 ଟଙ୍କା ଲେଖେ ଦିଆଯାଉଥିଲା ଇନ୍ସେଣ୍ଟିଭ୍ ହିସାବରେ ଏ ବର୍ଷ ବି ଆମର ସରକାର ଘୋଷଣା କରିଛନ୍ତି ଯେ ଆଶାମାନଙ୍କୁ ବି ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖେ ଏଇ ମାନେ କରୋନାରେ କାମ କରିବା ପାଇଁ ତାଙ୍କୁ ଇନ୍ସେଣ୍ଟିଭ୍ ଆକାରରେ ଦିଆଯିବ ଯାହାଫଳରେ କି ଆମେ ଏବେ ଏଇ ମାସରେ ତାଙ୍କୁ 1000 ଟଙ୍କା ଏପ୍ରିଲ ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ଅଲରେଡ଼ି ତାଙ୍କୁ 3000 ଇନଚାର୍ଜ କହିବା କଥା ଆପଣଙ୍କୁ ଇନଚାର୍ଜ କହିଲେ ଯେ ବର୍ତ୍ତମାନ 5000 ଲେଖେ ଆମେ ଆଶାମାନଙ୍କୁ ଦିଆଯାଇଛି ସାର୍ କହିଲେ ଯେ 5000 ଟଙ୍କା ଲେଖେ ଟିକେ ମ୍ୟାଡ଼ାମ୍ 5000 ଲେଖେ ବର୍ତ୍ତମାନ
ଆମେ ଯେହେତୁ ସଂକ୍ରାମକ ରୋଗ ବଢ଼ୁଥିବା ଭାବରେ ଆଶାମାନଙ୍କୁ 5,000 ଦିଆଯାଇଛି। ଯେ ଆପଣ କହୁଛନ୍ତି 1,000 ଲେଖେ ଦିଆଯିବ, ସାର୍ କହିଲେ 5,000 ଗାଁ କଲ୍ୟାଣ ସମିତିକୁ ଦିଆଯାଇଛି, ଆଶାମାନଙ୍କୁ 5,000 ଦିଆଯାଇନି। ଯେ ଆଶାମାନଙ୍କୁ ଯେଉଁ ଦିଆଯାଉଛି 5,000 ଲେଖା, ସେଇଟା ତ ଗାଁ କଲ୍ୟାଣ ସମିତି କହୁଛନ୍ତି, ତଥାପି ଆଶାମାନଙ୍କୁ କେତେ ଲେଖେ ଦିଆଯିବ? ଆଶାମାନଙ୍କୁ ପ୍ରତ୍ୟେକ ମାସରେ 1,000 ଲେଖେ ଇନ୍ସେଣ୍ଟିଭ୍ ଆକାରରେ ଦିଆଯିବ। ସେମାନେ ଯେଉଁ ଆମର ପଜିଟିଭ୍ କେସ୍ ବା କରୋନା ପାଇଁ କାମ କରୁଛନ୍ତି, ତାଙ୍କୁ ପ୍ରତ୍ୟେକ ମାସରେ 1,000 ଲେଖେ ଇନ୍ସେଣ୍ଟିଭ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଆମ ପାଖକୁ ବି ଲେଟର୍ ଆସିଯାଇଛି, ଆଉ ଆମେ ବି ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଦେବା ପାଇଁ ଅଲରେଡ଼ି ଫାଇନାଲ୍ କରି ରଖିଦେଇଛୁ, ଦିଆଯିବ ଏଇ ମାସରେ ଦିଆହେଇଛି। ମ୍ୟାଡ଼ାମ୍ ବର୍ତ୍ତମାନ ଆଶା ମାନେ ଆପଣଙ୍କ ଟୋଟାଲ୍ ଆଶା କେତେ? 158 ଯେଉଁ 158 ଅଛନ୍ତି, ବର୍ତ୍ତମାନ ଡେଲି ଆପଣଙ୍କ ପାଖକୁ ରିପୋର୍ଟ ଆସୁଥିବ କେଉଁ ଅଞ୍ଚଳର କେଉଁ ଗାଁର, ଯେ ଏତିକି ପଜିଟିଭ୍ ବାହାରିଛି ନନ୍ ପଜିଟିଭ ଆଉ କେଉଁ ମାନେ ପଜିଟିଭ୍ ବାହାରିନି, ଏମିତି ଗୋଟେ ରିପୋର୍ଟ ସର୍ଭେ ରିପୋର୍ଟ ଆସୁଥିବ ଡେଲି କେତେ ଆସୁଛି? ଯଦି 158 ମ୍ୟାଡ଼ାମ୍ ଟିକେ 158 ଯେତେବେଳେ ଆପଣ ଆଶା ଅଛନ୍ତି, ସେ 158ରୁ ପ୍ରତି ଅଞ୍ଚଳରୁ କେତେ ରିପୋର୍ଟ ଆସୁଛି? ନାଇଁ ଆଶା ମାନେ ପଜିଟିଭ୍ ରିପୋର୍ଟ ଆଉ ସେମାନେ ସେମାନଙ୍କର କାମ ହେଲା, ସେମାନେ ଇଲି କେସ୍ ଦେଖିବେ, ଇଲି ବା ସାରି କେସ୍, ଯେଉଁମାନଙ୍କର ଜ୍ୱର ହେଉଛି, ଯେଉଁମାନଙ୍କର ମାନେ ଲକ୍ଷଣ ସବୁ ପ୍ରକାଶ ପାଉଛି, ସେମାନଙ୍କର ସେମାନେ ସର୍ଭେ କରିବେ, ଆମକୁ ଜଣେଇବେ ଆମ କେତେ କେତେ। ସାର୍ ମ୍ୟାଡ଼ାମ୍ ହେଉଛି ଯେଉଁ କେତେ ରିପୋର୍ଟ ଆସୁଛି ଡେଲି, କେତେ ରିପୋର୍ଟ ଆସୁଛି 158ରୁ କେତେ ରିପୋର୍ଟ ଡେଲି ଆସୁଛି? 158 ରିପୋର୍ଟ ସମସ୍ତେ କରୁଛନ୍ତି, କାହା ଏରିଆରେ କେତେ ସାରି କେସ୍ ବା ଇଲି କେସ୍, ମାନେ କାହାକୁ ଜ୍ୱର ଥଣ୍ଡା କାଶ ଲକ୍ଷଣ ପାଉଛି କରୋନାର, ସେଇ ଅନୁସାରେ ସେମାନେ ରିପୋର୍ଟ ଦେଲା ପରେ ଆମର ଗୋଟେ ମାଇକ୍ରୋ ପ୍ଲାନ୍ ତିଆରି ହେଉଛି ଯେ ଦେଲା ପରେ ନୁହଁ, ଯେଉଁ ବର୍ତ୍ତମାନ କୋଭିଡ୍ ପିରିୟଡ଼ ଚାଲିଛି, ସଂକ୍ରାମକ ବଢ଼ିଛି, ତେଣୁ ଆପଣ ସଂକ୍ରାମକ ଯେତେବେଳେ ସାର୍ ଯେତେବେଳେ କହୁଛନ୍ତି ସଂକ୍ରାମକ ବଢ଼ିଛି, ଏବଂ ବିଶେଷ ଭାବରେ ଆପଣଙ୍କର ମଙ୍ଗଳପୁର ସିଏସି ସେଣ୍ଟରରେ, ତେଣୁ ଆପଣଙ୍କ ପାଖକୁ ନିଶ୍ଚୟ ଲିଷ୍ଟ ଆସିଥିବ ଯେ ଆମର ଏତିକି ପର୍ ଡେ ଏତିକି ଲକ୍ଷଣ ଦେଖାଯାଇଛି, ଯେ ଆମେ ତ କହିପାରିବାନି ବର୍ତ୍ତମାନ ତାଙ୍କର ପଜିଟିଭ୍ କି ନାହିଁ ପଜିଟିଭ୍ ନୁହଁ, ତେଣୁ ଆମ ଲକ୍ଷଣ କେତେ ଦେଖାଯାଉଛି ସେଇଟା ପ୍ରତି ଡେଲି ଡେଲି ରିପୋର୍ଟଟା କେତେ ଆସୁଛି? ଡେଲି ଆମର ଡେଲି ରିପୋର୍ଟ ଆସୁଛି ଗାଁମାନଙ୍କରୁ ବା ସର୍ଭେ କରିବା ଭିତରେ, ଯେ ଏଇ ଗାଁରେ 10-12 ଜ୍ୱର କି ଥଣ୍ଡା କାଶ ହେଉଛି, ଆମର ଓପିଡ଼ିରେ ବି ଓପିଡ଼ିରୁ ବି ରେଜଲ୍ଟ ଆସୁଛି ଯେ ଇଲି କେସ୍ କେତେ ଆମ ଓପିଡ଼ିକୁ ଆସୁଛନ୍ତି। ଆମର ଯେଉଁ 6 ଇନଷ୍ଟିଚ୍ୟୁସନ୍ ଅଛନ୍ତି ପିପିଲି ବ୍ଲକ୍ରେ, 6 ଇନଷ୍ଟିଚ୍ୟୁସନ୍, ସେଥିରୁ ବି ଆମର ଡେଲି ରିପୋର୍ଟ ଆସୁଛି, 5-6 ଏମିତି ଇଲି କେସ୍ ଆସୁଛି, ତ ସେଇ ଅନୁସାରେ ଆମେ ପ୍ଲାନିଂ କରିକିରି। ସାର୍ ଆମେ ଏତେ ବାଟକୁ ଯାଉନୁ ସାର୍, ଆମର ପର୍ ଡେ ମାନେ ଆଜିକା ଦିନ ଭିତରେ କେତେ ଟୋଟାଲ୍ ଆପଣ ପାଇଲେନି ଲକ୍ଷଣ ଭିଲେଜ୍ରେ ଏତିକି ଲକ୍ଷଣ ବାହାରି? ଆମର ଯେତିକି ଟେଷ୍ଟ କରାଗଲାଣି ମାନେ 942 ଯେଉଁ ପଜିଟିଭ୍ ହେଇଛି, 942 ହିଁ ଲକ୍ଷଣ ପାଇଛି, ଯେତେ ଜଣ ଆଜି ପର୍ଯ୍ୟନ୍ତ ଆମର ଟେଷ୍ଟ ହେଇଛନ୍ତି ସବୁ ଲକ୍ଷଣ ବିହୀନ ମାନେ ଲୋକ ସଂକ୍ରମଣ ଲକ୍ଷଣ ଆଉ ଲକ୍ଷଣ ବିହୀନ ଟେଷ୍ଟରେ ସେତେ ପଡ଼ିନି, କିନ୍ତୁ ଯାହା ମାନେ ଏବେ ତ ନାଇଁ ଲକ୍ଷଣ ତ ଯାହାର ଦେଖାଯାଇଛି ଯାହାଦ୍ୱାରା କି ଟେଷ୍ଟ ହେଲା ପରେ ଜଣାପଡ଼ୁଛି କ'ଣ ତାର କଥା, କିନ୍ତୁ ପର୍ ଡେ କେତେ ଆସୁଛି? ପର୍ ଡେ 50-60 ଏମିତି ପୁରା ବ୍ଲକ ଆସୁଛି, 50-60 ଏମିତି ପର୍ ଡେ ଆସୁଛି, କିନ୍ତୁ ଆମେ ସେ ଟେଷ୍ଟ କଲା ପରେ ଜଣାପଡ଼ୁଛି ଯେ କାହାର ପଜିଟିଭ୍ ହେଇଛି କାହାର ନେଗେଟିଭ୍ ହେଇଛି। ଆମେ ଟେଷ୍ଟ କରୁଛୁ, ଆମର 2 ଟେଷ୍ଟ କରାଯାଉଛି, ଗୋଟେ ଆର୍ଟିଫିସିଆଲ ଟେଷ୍ଟ କରାଯାଉଛି, ଗୋଟେ ଆଣ୍ଟିଜେନ୍ ବା କ୍ୟାସେଟ୍ ଟେଷ୍ଟ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟରେ ୱିଦିନ୍ 2 ଭିତରେ ଆମକୁ ପଜିଟିଭ୍ ଜଣାପଡ଼ିଯାଉଛି। ଯେଉଁମାନେ ଟେଷ୍ଟ ହେଉଛନ୍ତି ତାଙ୍କୁ ଟେଷ୍ଟ ପରେ କ'ଣ କ'ଣ ସୁବିଧା ହସ୍ପିଟାଲ ତରଫରୁ କ'ଣ କ'ଣ ସୁବିଧା ଦିଆଯାଉଛି? ଯେତେବେଳେ ଆମ ପାଖକୁ ଲିଷ୍ଟ ପଳାଇ ଆସୁଛି ଯେ ଏତିକି ଆମ ବ୍ଲକରେ ଏତିକି ଜଣ ପଜିଟିଭ୍ ବାହାରିଛନ୍ତି, ତ ଆମେ ସାଙ୍ଗେ ସାଙ୍ଗେ କନ୍ସର୍ଣ୍ଣ ହେଲ୍ଥ ୱାର୍କର୍ମାନଙ୍କୁ ଜଣାଇ ଦେଉଛୁ, ଆଉ ଆମର ଆର୍ଆର୍ଟି ଟିମ୍କୁ ଜଣାଇ ଯାଉଛି। ଆମର ଆର୍ଆର୍ଟି ଡିଜିଜ୍ ବାହାରିଲା ପରେ, ଡିଜିଜ୍ ବାହାରିଲା ପରେ ଯେ ଆମେ ଯେତେବେଳେ ଜାଣିଲେ ଡିଜିଜ୍ ବାହାରିଛି, ଯେଉଁମାନଙ୍କ ଡିଜିଜ୍ ବାହାରିଛି ଆମେ ସରକାରୀ ସ୍ତରରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ କ'ଣ ସାହାଯ୍ୟ ସହଯୋଗ କରୁଛୁ? ସାହାଯ୍ୟ ଏହା ଦିଆଯାଉଛି ଯେ ଆମର ଯେଉଁ 2 ଆର୍ଆର୍ଟି ଟିମ୍ ଗଠନ କରାଯାଇଛି, 2 ଆର୍ଆର୍ଟି ଟିମ୍ ସାଙ୍ଗେ ସାଙ୍ଗେ ମୁଭ୍ କରୁଛନ୍ତି ମେଡିସିନ୍ କିଟ୍ ସହିତ, ମେଡିସିନ୍ କିଟ୍ ସହିତ ତାଙ୍କର ତାଙ୍କର ସେଠି ସେ ଯାଉଛନ୍ତି, ହେଲ୍ଥ ଚେକ୍ଅପ୍ ବିଷୟରେ ମାନେ ଦେଖୁଛନ୍ତି, ଆଉ ତାଙ୍କୁ ମେଡିସିନ୍ କିଟ୍ ଦେଇକି ଆସୁଛନ୍ତି, ଆଉ ତାଙ୍କୁ ଫୋନ୍ ନମ୍ବର୍ ବି ଦେଇକି ଆସୁଛନ୍ତି। ଯଦି କୌଣସି ପ୍ରକାର ଅସୁବିଧା ଦେଖାଦେଲା
ତ ଆମକୁ ଜଣେଇଲେ ଆମେ ସେଇ ଅନୁସାରେ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରିବା ପାଇଁ ସିସିସିକୁ ବ୍ୟବସ୍ଥା କରାଯାଉଛି। ଆଉ ଟାଇମ୍ ଆଉ କ'ଣ ୟା ବାଦ ଆଉ କ'ଣ ଆପଣ ଅଧିକା କିଛି ଅଧିକା ଟାଇମ୍ ଟୁ ଟାଇମ୍ ତାଙ୍କର ଯେତେବେଳେ ବି ଦରକାର କରୁଛନ୍ତି ସେ ସାର୍ଙ୍କୁ ମୋତେ ସମସ୍ତଙ୍କୁ ଫୋନ୍ କଲା ପରେ ବି ମେଣ୍ଟାଲି ସେ ଡିପ୍ରେସ୍ ହେଇଯାଉଛନ୍ତି ତ ତାଙ୍କୁ ମୋରାଲ୍ ସପୋର୍ଟ ଦେବା ପାଇଁ ଆମେ ସବୁବେଳେ ତାଙ୍କ ସହିତ ତାଙ୍କୁ ମାନେ ଭଲ କଥାବାର୍ତ୍ତା ବା ପଜିଟିଭ୍ କଥାବାର୍ତ୍ତା କରିକି ତାଙ୍କୁ ମେଣ୍ଟାଲି ଷ୍ଟ୍ରେସ୍। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଆପଣଙ୍କ ମାଧ୍ୟମରେ ଆଶା ଆଶା ଉପରେ ଆପଣଙ୍କର ନିର୍ଭର ଏବଂ ହେଉଛି ଆଶାଙ୍କର ଗ୍ରାମାଞ୍ଚଳ ହେଲା ନିର୍ଭର ଗ୍ରାମାଞ୍ଚଳ ଲୋକଙ୍କର ଆଶା ଉପରେ ନିର୍ଭର ଆଶା ଆପଣଙ୍କ ଉପରେ ନିର୍ଭର। ଏ ଯେଉଁ ତିନି ଇଏ ରହିଲେ ଇଏ ଆପଣଙ୍କର ନିର୍ଭର ଆଶା ଉପରେ ଆଶାଙ୍କ ନିର୍ଭର ଭିଲେଜ୍ ଉପରେ ଭିଲେଜ୍ ଯେଉଁ କ୍ରାଇଟେରିଆରେ ରହିଲେ ଯେ ସେମାନଙ୍କୁ କିପରି ଭାବରେ ଆପଣ କ'ଣ ବାର୍ତ୍ତା ଦେବେ ବୋଲି ଚାହୁଁଛନ୍ତି ଆଶାକୁ ବା ଆପଣଙ୍କର ଭିଲେଜର୍ସ ଲୋକମାନଙ୍କୁ ହଉ ବା ସ୍ୱାସ୍ଥ୍ୟ ଗୋଷ୍ଠୀ ମଧ୍ୟ ସହଯୋଗକାରୀ ସରକାରୀ କର୍ମଚାରୀ ହଉ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆମେ ସବୁବେଳେ ଏଇଆ ବାର୍ତ୍ତା ଦେଇ ଆସୁଛୁ ବା ଭବିଷ୍ୟତରେ ଏଇଆ ଦେବୁ ଯେ ଲୋକମାନଙ୍କୁ ଏଇ ଯେଉଁ ସଂକ୍ରମଣ ଯେଉଁ ବ୍ୟାପିଛି ତାଠୁ ରକ୍ଷା ପାଇବା ପାଇଁ ଆମେ ତାଙ୍କୁ କହିବା ତୁମେ ସବୁବେଳେ ମାସ୍କ ପିନ୍ଧ, ସଙ୍ଗରୋଧରେ ରୁହ, ଗହଳି ଜାଗାକୁ ଯାଅନି, ଭୋଜିଭାତ କର ନାହିଁ। ଯେହେତୁ ଏବେ ଆମେ ପାଣ୍ଡେମିକ୍ ସିଚୁଏସନ୍ରେ ଅଛେ ଆଉ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ବହୁତ ଡେଞ୍ଜରିୟସ୍ ୱେଭ୍ ତ ସେଥିପାଇଁ ତାଠୁ ଆମେ ବଞ୍ଚିବାକୁ ହେଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ସବୁବେଳେ ମାସ୍କ ପିନ୍ଧିବା ଆଉ କୌଣସି ଗହଳି ମହଳି ଜାଗାକୁ ଯିବା ନାହିଁ। ଏହି ବାର୍ତ୍ତା ସମସ୍ତଙ୍କୁ ଆଶା ଥ୍ରୁରେ ଦିଆଯାଉଛି, ମାଇକିଂ ଥ୍ରୁରେ ବି ଦିଆଯାଉଛି। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।